ଏବେ ଆମର ବେସିକାଲି ଏଠି ଚାନ୍ଦିପୁର ସାଇଡ଼ରେ ପୁରା ଇଭାକୁଏସନ୍ ଆରମ୍ଭ ହୋଇଛି ଆଉ ପୁରା ବାଲେଶ୍ୱର ସବ୍ ଡିଭିଜନ୍ ଡିଷ୍ଟ୍ରିକ୍ଟରେ ବି ଏବେ ଆରମ୍ଭ ହୋଇଛି। ଆମର ଟିମ୍ ବି ଏଠି ଅଛି, ଏବେ ପାଖରେ ଆପଣ ଦେଖିପାରିବେ ତହସିଲଦାର ଅଛନ୍ତି, ଆମର ପୁଲିସ୍ ଷ୍ଟାଫ୍ ଅଛନ୍ତି, IIC ସମସ୍ତେ ଏବେ ଫିଲ୍ଡରେ ଅଛନ୍ତି ଆଉ ସମସ୍ତେ ଏବେ ଲୋକମାନଙ୍କୁ ଆନାଉନ୍ସମେଣ୍ଟ କରିକି ବୁଝାଉଛନ୍ତି। ଟିକେ ଟିକେ ଲୋକ ଏବେ ସବୁ ଜାଗାରେ ଆସିଗଲେ ଅଲଗା ଅଲଗା ଜାଗାରେ, ଆଉ ଏବେ ଲୋକମାନେ ଆୱେୟାର ହେଲା ପରେ ଆଉ ଟିକେ ପବନ ବଢ଼ିଲା ପରେ ଆଉ 12ଟା ଗୋଟେ ପର୍ଯ୍ୟନ୍ତ ଆମର ଟାର୍ଗେଟ୍ ଅଛି କି ଆମେ ସମସ୍ତଙ୍କୁ ଇଭାକୁଏଟ୍ କରିକି ଏଠି ଧରିକି ଆସିଯିବୁ। ଟୋଟାଲ ଡିଷ୍ଟ୍ରିକ୍ଟରେ ଆମେ ପାଖାପାଖି ଏକ୍ସପେକ୍ଟ କରିଥିଲୁ କ୍ୟାପାସିଟି ଆଉ ଇଏ ହିସାବରେ 125,00,000 ଇଏ ହିସାବରେ, କିନ୍ତୁ ଏପର୍ଯ୍ୟନ୍ତ ଏମିତି ସେଇଠି କଂକ୍ରିଟ୍ ଏମିତି ଫିଗର୍ ନାହିଁ, କିନ୍ତୁ ଯେତିକି ମ୍ୟାକ୍ସିମମ୍ ଯେଉଁମାନେ ଭଲନରେବଲ୍ ଅଛନ୍ତି ସେମାନଙ୍କୁ ଆମେ ଇଭାକୁଏସନ୍ କରିବା ପାଇଁ ଚେଷ୍ଟା କରିବୁ। ଏବେ ଆମର ସବୁ ସେଲ୍ଟର୍କୁ ଆଶା ଦିଦିକୁ ଟ୍ୟାଗ୍ କରାହେଇଛି, ଆଉ ତାପରେ ମାସ୍କ ସାନିଟାଇଜର ସବୁ ବ୍ୟବସ୍ଥା କରାହେଇଛି, ଆଉ ଲୋକମାନଙ୍କ IIC ପାଇଁ ବି ଏଠି ଆୱେର୍ନେସ୍ ଜେନେରେସନ୍ ପାଇଁ ଅଙ୍ଗନୱାଡ଼ି ଦିଦି ଟିଚରମାନଙ୍କୁ କୁହାଯାଇଛି ସେମାନେ ଲୋକମାନଙ୍କୁ ସାମାଜିକ ଦୂରତା ଯେତିକି ପସିବଲ୍ ସେତିକି କରିବା ପାଇଁ ଟିକେ ଲୋକମାନଙ୍କୁ ଆୱେର୍ କରିବେ। ଟେଷ୍ଟିଂର ଆମର ହେବ ନାହିଁ, କିନ୍ତୁ ଆମର ଯେଉଁ କୋଭିଡ୍ ପଜିଟିଭ୍ ପେସେଣ୍ଟ ମାନେ ଅଛନ୍ତି ସେମାନଙ୍କୁ ଅଲରେଡ଼ି ଆମେ CCC ନହେଲେ ଅଲଗା ସେପ୍ଟରକୁ ସିଫ୍ଟ କରିଦେଇଛୁ, ପୁରା ଜିଲ୍ଲାରେ ଆମେ ସିଫ୍ଟ କରିଦେଇଛୁ ଏବଂ ଟାଉନ୍ରେ ବି ସିଫ୍ଟ ହୋଇଯାଇଛନ୍ତି। ଆଉ ଯଦି କାହାକୁ ସିମ୍ପଟମ୍ ବଗେରା ILIC ସିମ୍ପଟମ୍ ଆସିଲା ତ ଗୋଟେ ତାଙ୍କ ପାଇଁ ଅଲଗା ସେଲ୍ଟର ଅଛି, ସେଇଠି ସେମାନେ ସିଫ୍ଟିଂ ହେବେ। ଏବେ ଏବେ ଲୋକମାନଙ୍କୁ ଏବେ ଆୱେୟାର କରାଯାଉଛି, ଠିକ୍ ଏବେ ଲୋକମାନେ ତାଙ୍କର ଜିନିଷ ବଗେରା ଯେଉଁଟା ଧରିକି ଆସିବା କଥା ସେଇଟା ଧରିକି ଆସିବେ। ଏବେ ଅଛନ୍ତି ଲୋକମାନେ, ଆପଣମାନେ ଦେଖିପାରିବେ ଆଉ କିଛି ସମୟରେ ଆସିଯିବେ ସମସ୍ତେ। ଆମର ଗର୍ଭବତୀ ଯେଉଁମାନଙ୍କ EDD ୱିଦିନ୍ 7 ଡେଜ୍ ଅଛି ତାଙ୍କୁ ଅଲରେଡ଼ି ସିଫ୍ଟ କରାଯାଇଛି CHC ବଗେରା, ଆଉ ସେ ପ୍ରୋସେସ୍ଟା ବି ପାଖାପାଖି ସରିବାକୁ ଆସିଗଲା। ଆଉ ତାପରେ ଯେଉଁ ସିମ୍ପଟମ୍ ବଗେରା ଯେଉଁମାନଙ୍କୁ ଥିବ ଗୋଟେ ଆମ୍ବୁଲାନ୍ସ ବି 2ଟା ଆମ୍ବୁଲାନ୍ସ ବି ବ୍ଲକ୍ ବଗେରା ଷ୍ଟେସନ୍ ରହିବ ଆମର, ସେଇ ହିସାବରେ ଆମେ ସିଫ୍ଟିଂ ବଗେରା ବି କରିବୁ। CHC PHC ବି ଆଲର୍ଟ ଅଛନ୍ତି, RRT ଟିମ୍ ବି ଆମର ରେଡ଼ି ଅଛି ସେମାନଙ୍କର।